पैकेट मद चढ़ाऊ कला बलांगीर पुलिस। बलांगीर रेलवे स्टेशन पाख उदयनगर ठारी नकली मद तयारी कारखाना ठाब होईछि। केमिकल मिसाई नकली मद तयारी करूथिले 9 जन बिहारी माफिया। भड़ा घरे चलीथिला नकली मद तयारी। एसटीपीओ तूफान बाग को नेतृत्व रे टाउन थाना और सदर थाना पुलिस रो चढ़ाऊ करी विपुल परिमाण रे केमिकल नकली मद और ठिपी बोतल जबत सह 6 लाख रो अधिक टंका जबत करबा सह 2टी टंका गणा मशीन पुलिस हाथ लगी। तेरे सहर भितरे एभली कारबार दीर्घ वर्ष धरी चलीथिला। एसिड सह केमिकल मिसाई ब्रांडेड मद को तयारी करी बिक्री करूथिले माफिया माने। तेरे एक भड़ा घर मद तयारी करूथिबा समस्त सामग्री सह मद पाखापाखी 5 लाख टंका जबत करी पुलिस। तेरे मजिस्ट्रेट को उपस्थित रे घर भितरे सर्च करी समस्त मद तयारी सामग्री सह 9 जन को गिरफ्त करी पुलिस। कौन कौन एमती विभिन्न रॉयल स्टेक विभिन्न ब्रांड मैंने मद ये डुप्लिकेट सिल हो नहीं आसला बेले देखिली कि हाँ हाँ से बोटल मानक विभिन्न स्पिरिट ना कौन से केमिकल गुड़ाक अच्छी से देख लु आउ बोटल गुड़ाक सिल होती एंड सिल कर मशीन भी बोधे अच्छे से गैस टैंकर एंड डिफरेंट जिनस टा ट्रेजरी आम एच डी पी ओ सार आईसी मैडम गणी नहीं 673,000 6,73,000 ସେଟା ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଜାଣିନି କେବେ ଠିକମାନେ କରିଛନ୍ତି ସେମାନେ ଆମେ ଡିସ୍କ୍ଲୋଜ୍ ବି କରିନାହାନ୍ତି ତାଙ୍କୁ ପଚରାଉଚରା କଲା ପରେ ଜଣାପଡ଼ିବ ମୁଁ ଡିଟେଲ ସେ ତାଙ୍କର ନାଁ କାମ ବୋଧ କିଛି ଜାଣିନି ବର୍ତ୍ତମାନ ପର୍ଯ୍ୟନ୍ତ କିନ୍ତୁ ସେମାନେ ଯେଉଁମାନେ ଅଛନ୍ତି ତାଙ୍କୁ ପଚରାଉଚରା କଲେ ଜଣାପଡ଼ିବ ସେମାନେ ହଁ ସେମାନେ ପ୍ରାଇମେରିଲି କହୁଛନ୍ତି କି ବିହାର କିନ୍ତୁ ଏକ୍ଜାକ୍ଟଲି ସେମାନେ କହିନାହାନ୍ତି ତାଙ୍କର 9 ଜଣ ଅଛନ୍ତି। ଆମେ ଗୋଟେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ଉଦୟନଗର ଯେଉଁ ମାଲପଡ଼ା ରେଲୱେ ଷ୍ଟେସନ ପାଖରେ ଯେଉଁଟା ଅଛି ସେଠି ଯେଉଁ କିଛି ବିହାରୀ ପିଲା ସେମାନେ ରହୁଛନ୍ତି ଏବଂ ଡୁପ୍ଲିକେଟ୍ ମଦ ଫରେନ୍ ଲିକର ସେମାନେ ତିଆରି କରୁଛନ୍ତି ବୋଲି ଖବର ଆସିଥିଲା। ସେଥିରେ ଆମର ଗୋଟେ ଟିମ୍ ଏସ୍ପି ସାର୍ଙ୍କର ନିର୍ଦ୍ଦେଶରେ ତାଙ୍କ ଏସ୍ପି ସାର୍ଙ୍କୁ ଜଣାଇଲା ପରେ ଆସିଥିଲେ ଆମର ଆଇଏସି ଟାଉନ୍ ପ୍ରିୟଙ୍କା ରାଉତରେ ଆମର ଆଇଏସି ସଦର ଶ୍ରୀକାନ୍ତ ସାହୁ ଏବଂ ଅନ୍ୟ ଅପରମଧ୍ୟ ପୋଲିସ ଅଫିସର ଅଛନ୍ତି ଏଗାର ମନୋଜ ମୁନ୍ନା ଆଉ ଜାନ ସମସ୍ତେ ଆସିକି ବହି ସବୁ ଆସିକି ରାଇଡ଼ କରୁଥିଲୁ। ମାଜିଷ୍ଟ୍ରେଟ୍ ଡିକ୍ୟୁସନ୍ କରିଥିଲୁ ଏବଂ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ସାକ୍ଷୀ ଆସିଥିଲା ସେଥିରେ ରାଇଡ଼ କଲାପରେ ଡୁପ୍ଲିକେଟ୍ ଯେଉଁମାନେ ସବୁ ଯେଉଁ ଖାଲି ବୋତଲ ଗୁଡ଼ାକ ଆଣିକରି ଏମାନେ ସ୍ପିରିଟ୍ ଆଉ ଅନ୍ୟ ଲିକ୍ୱିଡ଼ କ'ଣ ସବୁ ଅଛି ଫରେନ୍ସିକ୍ରେ ପଠା ହେବ ସେଗୁଡ଼ାକ ଜବତ ହୋଇଛି ଏବଂ ଠିପି ନୂଆ ଠିପି ଗୁଡ଼ାକ ତାପରେ ଯେଉଁ ସିଲ୍ କରୁଛନ୍ତି ଯେଉଁ ଗ୍ୟାସ୍ ଜାଲିକି ସେଥିରେ ସେଗୁଡ଼ାକ ଏବଂ ଲେବେଲ୍ ଯେଉଁଟା ରହୁଛି ଏକ୍ସାଇଜ୍ ଲେବେଲ୍ଟା ସେଇଟା ଅଛି କିଛି କିଛି ଏବଂ କ୍ୟାସ୍ ପ୍ରାୟ 6-6.5 ଲକ୍ଷ ଟଙ୍କା ଖଣ୍ଡେ ଏଗୁଡ଼ାକ ଜବତ ହୋଇଛି ଏବଂ ଏବେ ବର୍ତ୍ତମାନ ଇନ୍ଭେଷ୍ଟିଗେସନ୍ ଚାଲିଛି ରେଡ଼୍ ତ ଚାଲିଛି ଇଏରେ ଆଉ ସେଥିରେ ପାଖାପାଖି 6-7 ଜଣ ପିଲା ଅଛନ୍ତି ଦେଖୁଛି ତଦନ୍ତ ଚାଲିଛି ଯେଉଁମାନେ ଏଥିରେ ଅଛନ୍ତି ସମସ୍ତେ ତ ଅଛନ୍ତି ତାଙ୍କୁ ଫ୍ରଡ଼୍ କରା ଯେଉଁ ଗାଁ ଏବେ ଏଇଠି ଡୁପ୍ଲିକେଟ୍ ମଦ ତିଆରି କଲାପରେ ସବୁ ନିପ୍ ତିଆରି କରୁଥିଲେ ଏବଂ ହାଫ୍ ସାଇଜ୍ ଗୁଡ଼ାକ ବିଭିନ୍ନ ବ୍ରାଣ୍ଡର ଅଛି ସେଗୁଡ଼ାକ ଗାଁମାନଙ୍କୁ ନେଇକରି ବିକ୍ରି କରୁଥିଲେ ବିଭିନ୍ନ ଇଏରେ ତା ମୋଟରସାଇକେଲ ଗୁଡ଼ାକ ବି ଯେଉଁ ମୋଟରସାଇକେଲ ଗୁଡ଼ାକ ସେମାନେ ୟୁଜ୍ କରୁଥିଲେ ବିଭିନ୍ନ ବ୍ୟାଗ୍ରେ ନେଇକରି ଯାଉଥିଲେ ସେଗୁଡ଼ାକ ବିଭିନ୍ନ ଗାଁମାନଙ୍କୁ ଗାଁ ଏରିଆମାନଙ୍କରେ ମେନ୍ଲି ଏଗୁଡ଼ାକ ବିକ୍ରି କରୁଛନ୍ତି। ଏ ଯେଉଁ ଲୋକଟା ଧରାହେଇଛି ଏବେ ତାର ଆଗରୁ ସେ 4 ନମ୍ବର ଗୋଟେ ମଦ ଦୋକାନ ଥିଲା ଏବେ ସେ ଲାଇସେନ୍ସ ପାଇନି ସେଇଥିରେ କାମ କରୁଥିଲା ଯେଉଁ ପବନ ପଲ୍ଲୀ ପିଲାଟା ଅଛି ସେଇଟା ଏବେ ତ କିନ୍ତୁ ସେ ମଦ ଦୋକାନ ତାର ନାହିଁ ସେ ବୋଧେ ଏଗୁଡ଼ାକ ଆଣିକରି ଡୁପ୍ଲିକେଟ୍ ତିଆରି କରିକି ତାର ଆଗରୁ ଯେଉଁ ବିକ୍ରି କରୁଥିଲା ଲଚାଚୁରା ଯେଉଁ ବିକ୍ରି କରୁଥିଲା ସେଗୁଡ଼ାକ ଏପର୍ଯ୍ୟନ୍ତ ତଦନ୍ତ ଚାଲିଛି ଏପର୍ଯ୍ୟନ୍ତ ଜଣାପଡ଼ୁନି ତଦନ୍ତ ଚାଲିଛି ସେଟା ସବୁ ଡିଟେଲଟା ଆମେ ଜଣେଇବୁ ତାପରେ ଭେରିଫାଏ କରିବୁ ଯେ କେଉଁଠି କେଉଁଠି ଆଉ କ'ଣ ଅଛି ଡୁପ୍ଲିକେଟ୍ ମଦ ତିଆରି କରୁଛନ୍ତି ବିକ୍ରି କରୁଛନ୍ତି ସେଗୁଡ଼ାକ ନିଶ୍ଚିତ ଭାବରେ ଆମେ ଉନ୍ମୋଚନ କରିବୁ। କ୍ୟାସ୍ ପାଖାପାଖି 6.5 ଲକ୍ଷ ଟଙ୍କା ଆସିଯାଇଛି ଏବେ 7 ଜଣ ଖଣ୍ଡେ ଅଛନ୍ତି 7 ଜଣ ଅଛନ୍ତି ଆଉ ବାକି ଯେଉଁମାନେ ଅଛନ୍ତି ବାକି ଯଦି ତାର କ'ଣ ଲିଙ୍କ ଆସିବ ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।